ବର୍ଷକର ଚାଷ ବର୍ବାଦ କରୁଛି ଚିଙ୍ଗୁଡ଼ି ଘେରି। ବର୍ଷ ବର୍ଷର ଆହାରକୁ ନଷ୍ଟ କରୁଛି ଚିଙ୍ଗୁଡ଼ି ଘେରି। ରାଜନଗର ବ୍ଲକର ଉପାନ୍ତ ଅଞ୍ଚଳ କେରୁଆପାଳ ପଞ୍ଚାୟତ ବନିପାଳ ଗାଁରେ ଚିଙ୍ଗୁଡ଼ି ଘେରି ପାଇଁ ଚାଷୀ ଏବେ ଚିନ୍ତାରେ। ଏକର ଏକର ଚାଷ ଜମିକୁ ନଷ୍ଟ କରୁଛନ୍ତି ଅବୈଧ ଚିଙ୍ଗୁଡ଼ି ଘେରି। ଫଳରେ ବର୍ଷକର ଦାନା ହରାଇ କାନ୍ଦୁଛି ଚାଷୀ। ଦୀର୍ଘ 7 ବର୍ଷ ହେବ ଏଭଳି ସମସ୍ୟାକୁ ନଜର ଅନ୍ଦାଜ କରି ଆସୁଛି ପ୍ରଶାସନ। ସୂଚନା ମୁତାବକ, କୃଷ୍ଣଗୋପାଳ ସେଠୀ ଦୀର୍ଘ 10 ବର୍ଷ ହେବ ନିଜ 5 ଏକର ଜମିରେ ଚିଙ୍ଗୁଡ଼ି ଘେରି କରି ଚିଙ୍ଗୁଡ଼ି ଚାଷ କରି ଲାଭବାନ ହେଉଛନ୍ତି। ହେଲେ ଚିଙ୍ଗୁଡ଼ି ଚାଷ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବା କେମିକାଲ କେନାଲ ପାଣିରେ ମିଶି 10 ଏକରରୁ ଚାଷ ଜମିକୁ ନଷ୍ଟ କରିଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ସମସ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି ବର୍ଷ ବର୍ଷ ବିଲି ବା ବିଲରେ ଫସଲ ଅମଳ କରୁଥିବା ଚାଷୀ ଅଟଳ କୁମାର ସେଠୀ। ଅଟଳ କୁମାର ବିଭିନ୍ନ ଆଡ଼ୁ ଧାର କରଜ କରି 2 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ। ହେଲେ ଚିଙ୍ଗୁଡ଼ି ଘେରିରେ କେମିକାଲ ଯୋଗୁଁ ସମ୍ପୂର୍ଣ୍ଣ 2 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଫଳରେ ବର୍ଷକର ଆହାର ଓ ଝାଳବୁହା ପରିଶ୍ରମ ସବୁ ବୃଥା ହୋଇ ପଡ଼ିଛି, ଯାହାପାଇଁ କି ମୁଣ୍ଡରେ ହାତ ଦେଇ କାନ୍ଦୁଛି ଅଟଳ। ଖାଲି ଅଟଳଙ୍କ ଚାଷ ଜମି ନୁହେଁ, ତା ସହିତ ଅନ୍ୟ ଚାଷୀଙ୍କ ବର୍ଷକର ଦାନା ମଧ୍ୟ ଚିଙ୍ଗୁଡ଼ି ଘେରି ପାଇଁ ନଷ୍ଟ ହେଉଛି। ଚିଙ୍ଗୁଡ଼ି ଘେରିରେ ବ୍ୟବହୃତ ହେଉଥିବା କେମିକାଲ କେବଳ ଚାଷ ଜମିକୁ ନଷ୍ଟ କରୁନି, ଗାଈ ଗୋରୁଙ୍କ ପାଇଁ ମଧ୍ୟ ବିଷ ପାଲଟିଛି। ଗାଈଗୋରୁ ଏହି କେନାଲରେ ପ୍ରବାହିତ ହେଉଥିବା କେମିକାଲଯୁକ୍ତ ପାଣି ପିଇ ନାନାଦି ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି ବୋଲି ଅନେକ ଗୋରୁ ରଖିଥିବା ଲୋକମାନେ ପ୍ରକାଶ କରିଛନ୍ତି। ଏଭଳି ସମସ୍ୟା ଅନେକ ଦିନ ହେବ ହେଉଥିବାରୁ ପୂର୍ବରୁ ଅଟଳ ଏ ସମସ୍ୟା ପାଇଁ ଲିଖିତ ଅଭିଯୋଗ ସ୍ଥାନୀୟ ତହସିଲଦାରଙ୍କୁ ଦେଇଥିଲେ। ହେଲେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କ ସହ ପ୍ରିୟାପ୍ରୀତି ଥିବାରୁ ଚୁପ୍ ବସିଛନ୍ତି ତହସିଲଦାର। କ୍ଷତି ସହୁଥିବା ବହୁ ଚାଷୀ ପରିବାରଙ୍କ କହିବା ଅନୁଯାୟୀ, ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଗାଁ ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବାକୁ ବାଧ୍ୟ ହେବେ। କାରଣ ଲୋକ ପ୍ରତିନିଧିଙ୍କୁ ଜଣାଇଲେ ସୁଦ୍ଧା ସେ ମଧ୍ୟ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ନାରାଜ। ଚିଙ୍ଗୁଡ଼ି ମାଫିଆର କିଛି ଅର୍ଥ ଲୋଭରେ ଗାଁର କୁଜି ନେତାମାନେ ଚିଙ୍ଗୁଡ଼ି ମାଫିଆ କୃଷ୍ଣଗୋପାଳ ପକ୍ଷରୁ ଚାଷୀଙ୍କୁ ଧମକ ଦେଉଛନ୍ତି। ଜଣଙ୍କ ସ୍ୱାର୍ଥ ସାଧନ ପାଇଁ ଅନେକଙ୍କୁ ବଳି ଦେବା ନ୍ୟାୟରେ ପ୍ରଶାସନିକ ଅଧିକାରୀ ଓ ସେହି ଅଞ୍ଚଳର କିଛି କୁଜି ନେତା। ଚାଷ ଜମିରେ ଲୁହ ଲହୁ ଢାଳି ବର୍ଷ ତମାମ ଚାଷୀଟିଏ ମାଟିରେ ଲୋଟିବା ପରେ ଯେଉଁ ଚାଷ ଅମଳ ହୁଏ, ସେହି ଫସଲ ବର୍ଷ ତମାମ ଅନେକଙ୍କ ପେଟକୁ ଆହାର ଯୋଗାଇଥାଏ। ହେଲେ ସେହି ବର୍ଷକର ଆହାର ନଷ୍ଟ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ପାଲଟିଛି। ମୋ ନାଁ ଅଟଳ କୁମାର ସେଠୀ, ଘର ବନିପାଳ। କ'ଣ ଆପଣଙ୍କ ଏଠି 7 ବର୍ଷ ହେଲା କୃଷ୍ଣ ଗୋପାଳ ସେଠୀ, ତାଙ୍କ ବାପାଙ୍କ ନାଁ ଶିବ ନାରାୟଣ ସେଠୀ, ସେ 7 ବର୍ଷ ହେଲା ଲୁଣି ଚିଙ୍ଗୁଡ଼ି ଘେରି କରି ଆସୁଛି। ଆମର 2 ଏକର ଜାଗା ପୁରା ଲୁଣି ପାଣି ମାଡ଼ି ଯାଉଛି, ମାଡ଼ି ଯାଇକି ଫସଲ ନଷ୍ଟ ହେଉଛି। ୟା ପୂର୍ବରୁ 6 ବର୍ଷ ବହୁତ ନଷ୍ଟ ହେଇଛି ତ କିଛି ମିଳିଛି, ଏ ବର୍ଷ ପୁରା ନଷ୍ଟ ହେଇଯାଇଛି। ଗତ ବର୍ଷ ଯେ ନଷ୍ଟ ହେଇଥିଲା, ମୁଁ ଗାଁ ଲୋକଙ୍କୁ ଜଣେଇଥିଲି, ସେମାନେ ବସିକି ଗୋଟେ ଫାଇନାଲ୍ କରିଥିଲେ 30,000 ଟଙ୍କା ଦେବା ପାଇଁ। ସେ ବି ଦେଇନାହାନ୍ତି। 2-3 ମାସ ତାଙ୍କ ପାଖକୁ ଯାଇକି ପଇସା ଦେବା କଥା, ଶେଷରେ ଦେଲେନି। ମୁଁ ସେଇଠୁ କହିକି ଆସିଛି, ଆମର ଅଫିସ୍ ଫଫିସ୍କୁ ଦେବି। ଏଇଥର ଯାଇକି ତହସିଲ ଅଫିସରେ ଦରଖାସ୍ତ ଦେଇଛି 10 ତାରିଖ ଦିନ। ଆଉ କଲେକ୍ଟର, ଡିଏଫ୍ଓ, ଆର୍ଆଇ ଏମାନଙ୍କୁ ପୋଷ୍ଟାଲରେ, ରେଜିଷ୍ଟ୍ରି ପୋଷ୍ଟରେ ପଠାଇ ଦେଇଛି। ତ ତହସିଲରେ କହିଥିଲେ, ମୁଁ କହିଲି, ସାର୍, ଆର୍ଆଇକୁ ଦେବାକୁ ପଡ଼ିବ କି? ନା, ଆମେ ପଠେଇବୁ। ସେଥିପାଇଁ ସମସ୍ତଙ୍କୁ ମୁଁ ପୋଷ୍ଟାଲରେ ପଠାଇ ଦେଇଛି। କାମ ହେଉନି ଆଜ୍ଞା। ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଗୁରୁତ୍ୱ ଦେଇ ଅଭାବୀ ଧାନ ବିକ୍ରି ଦୂର କରାଇବା ପାଇଁ ଧାନ ମୂଲ୍ୟ ବଢ଼ାଇଛନ୍ତି, ଠିକ୍ ସେତିକି ବେଳେ ଚାଷୀଙ୍କ ଜୀବନ ମାରିଛି ଚିଙ୍ଗୁଡ଼ି ଘେରି। ତେବେ ଏବେ ନୂତନ ସରକାର ଚାଷୀଙ୍କ ସପକ୍ଷରେ ନା ଚିଙ୍ଗୁଡ଼ି ମାଫିଆଙ୍କ ସପକ୍ଷରେ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀ ଓ ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।